ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା, ସଷ୍ଟେନେବୁଲ୍ ଆଉଟ୍ରିଚ୍ ଆଣ୍ଡ ୟୁନିଭର୍ସାଲ୍ ଲିଡ଼ରସିପ୍ ଲିମିଟେଡ୍ SOUL ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ତା'ର ରିସୋର୍ସ ପର୍ସନ୍ ପାଇଁ ସବୁ ରିକ୍ୱାୟାରମେଣ୍ଟ ଅଛି। ରିକ୍ୱାର୍ଡ ରିସୋର୍ସ ପର୍ସନ୍ ଫର୍ ଦ ଡେଭଲପମେଣ୍ଟ ଆଣ୍ଡ ଇମ୍ପ୍ଲିମେନ୍ସନ୍ ଅଫ୍ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଦେଖନ୍ତୁ ଦେଖନ୍ତୁ ତା'ର ପୋଷ୍ଟର ନେମ୍ ରହୁଛି ରିସୋର୍ସ ପର୍ସନ୍। ଦେଖନ୍ତୁ ଓଡ଼ିଶାର ଏହିସବୁ ଜାଗାରେ ତା'ର ଭ୍ୟାକେଣ୍ଟ ଅଛି, 15 ଜିଲ୍ଲାରେ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର ବରଗଡ଼, ଝାରସୁଗୁଡ଼ା, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ଗଜପତି, ଗଞ୍ଜାମ, ତାପରେ ନୟାଗଡ଼, ଖୋର୍ଦ୍ଧା, ପୁରୀ, କେଉଁଝର ଏବଂ ମୟୂରଭଞ୍ଜ। ଦେଖନ୍ତୁ ୟାର PDF ଲିଙ୍କ ମଧ୍ୟ ମୁଁ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇଠି ଆପଣ ଡିଟେଲ୍ ସବୁକିଛି, ଟର୍ମ ଆଣ୍ଡ କଣ୍ଡିସନ୍ ଡିଟେଲ୍ ସବୁକିଛି ଜାଣିପାରିବେ। ଦେଖନ୍ତୁ ଏଇ ଯେଉଁ ତା'ର ପୋଷ୍ଟ ରିକ୍ୱାୟାରମେଣ୍ଟ ଅଛି ରିସୋର୍ସ ପର୍ସନ୍, ଏଟାକୁ ଅର୍ଗାନାଇଜ୍ କରୁଛି କିସ୍। ଦେଖନ୍ତୁ ଏଇ ଅଛି ତା'ର ଡିଟେଲ୍। ଦେଖନ୍ତୁ ଫାର୍ଷ୍ଟ ହେଉଛି ଆପଣଙ୍କର ରିସୋର୍ସ ପର୍ସନ୍ ପ୍ରାଇମେରୀ Class 3, Class IV ଏବଂ Class B ପାଇଁ। ଦେଖନ୍ତୁ ଫାର୍ଷ୍ଟ ପାଇଁ ପ୍ରାଇମେରୀ ପାଇଁ ଆପଣଙ୍କର କ୍ୱାଲିଫିକେସନ୍, ଯଦି ଆପଣ +2 କିମ୍ବା ଗ୍ରାଜୁଏସନ୍ ସହିତ ଯଦି ଆପଣ CT କିମ୍ବା ଯଦି BEd କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର 2ରେ ଅଛି ଆପଣଙ୍କର ରିସୋର୍ସ ପର୍ସନ୍ ଅପର୍ ପ୍ରାଇମେରୀ ପାଇଁ Class VI, Class 6, 7 ଏବଂ 8 ପାଇଁ। ୟା ପାଇଁ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ଆପଣ DLED କିମ୍ବା CT କିମ୍ବା ଯଦି BEd କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଅଛି ଆପଣଙ୍କର ରିସୋର୍ସ ପର୍ସନ୍ ପାଇଁ ଯେଉଁଟା ଅଛି ଆପଣଙ୍କର ସେକେଣ୍ଡାରୀ Class 9 ପାଇଁ। ୟା ପାଇଁ ଦେଖନ୍ତୁ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ଆପଣ BEd କରିଥିବା ଦରକାର। ତ ଦେଖନ୍ତୁ ଏହିସବୁ ପୋଷ୍ଟକୁ ବୋଥ୍ ଫ୍ରେସର୍ମାନେ ଏବଂ ଏକ୍ସପିରିଏନ୍ସମାନେ ଉଭୟ ଆବେଦନ କରିପାରିବେ। ରିଟାୟାର୍ଡ ଟିଚର୍ ଅଫ୍ ପ୍ରାଇମେରୀ ସେକେଣ୍ଡାରୀ ସ୍କୁଲ୍ ୱିଲ୍ ବି ଗିଭେନ୍ ପ୍ରିଫରେନ୍ସ ଇନ୍ ସିଲେକ୍ସନ୍ ପ୍ରୋସେସ୍। କିନ୍ତୁ ଯେଉଁମାନେ CT BEd କରିଛନ୍ତି ସେମାନେ ମଧ୍ୟ ଏଟାକୁ ଆବେଦନ କରିପାରିବେ। ଦେଖନ୍ତୁ ଓଡ଼ିଶାର ଏଇ 15 ଜିଲ୍ଲାରେ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଦେଖନ୍ତୁ ସେପ୍ଟେମ୍ବର ମାସର 5, 6, 7, 8 ଏହି 4 ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ ଦେଖନ୍ତୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଆପଣ ଆପଣଙ୍କର CV ୱିଥ୍ ଆପଣଙ୍କର ଅଲ୍ ଓରିଜିନାଲ୍ ଡକ୍ୟୁମେଣ୍ଟ ଧରିକି ଆପଣ ବିଫୋର୍ ଇଣ୍ଟରଭ୍ୟୁର ଗୋଟେ ଘଣ୍ଟା ପୂର୍ବରୁ ଯାଇକି ଆପଣ ସେଇଠି ପହଞ୍ଚି କି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଦେଖନ୍ତୁ ଆପଣ ଏହିସବୁ ଅଛି ତା'ର ଡିଷ୍ଟ୍ରିକ୍ଟର ତଳେ ଦେଖନ୍ତୁ ଅଛି ସବୁ ତା'ର ଆଡ଼୍ରେସ୍ ଅଛି, ଏଇ ଆଡ଼୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ବରଗଡ଼ ପାଇଁ କିସ୍ ସାଟେଲାଇଟ୍ ସେଣ୍ଟର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଆପଣ ଡିଟେଲ୍ ଏହିସବୁକୁ ଦେଖିକି ଏହିସବୁ ଆଡ଼୍ରେସ୍କୁ ଫଲୋ କରିକି ଆପଣ ନିୟରେଷ୍ଟ ଇଣ୍ଟରଭ୍ୟୁ ଭେନ୍ୟୁକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା।